ଆଜି ଇଚ୍ଛା ହେଲା କିଛି ସଜନା ଶାଗ ଗଛରୁ ତୋଳିବି ଆଉ ଭାଜିକି ଖାଇବି। କିନ୍ତୁ ମୋ ସହିତ ସାଙ୍ଗ ହେଇଗଲା ମୋ ଦିଦି, କହିଲା ମିଶିକି ଖାଇବା ପାଇଁ। ଦେଖନ୍ତୁ, ଆସିଗଲୁ ଦୁଇ ଭଉଣୀ ଛାତ ଉପରକୁ ଆଉ ସଜନା ଶାଗକୁ ବର୍ତ୍ତମାନ ତୋଳୁଛୁ। ତାକୁ ତୋଳିକି ନେଇକି ପୁରା ସଫା କରିଦେବୁ। ସଫା କରିସାରିଲା ପରେ ତାକୁ ପୁରା ଭାଜିକି ଖାଇବୁ। ଏଇ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଶାଗକୁ ସଫା କରିଦେଲି। ପୁରା ସୁନ୍ଦର ଭାବରେ ସଫା କରିଦେଇଛି। ଆକୁ ଟିକେ ଧୋଇ ଦେଇଛି ଆଉ ଧୋଇକି ତାକୁ ମୁଁ ପୁରା ତାର ଡାଳରୁ ବାହାର କରିକି ତାକୁ ସଫା ପୁରାପୁରି କରିଦେଇଛି। ବର୍ତ୍ତମାନ ମୁଁ ବାରିପଟରୁ କାଠ ନେଇକି ଆସିଲି, ଚୁଲିରେ ତିଆରି କରିବି ଶାଗ ଭଜା। ଏଇ ଦେଖନ୍ତୁ, ମୁଁ ବସେଇଦେଲି ଶାଗ ଭଜା ଆଉ ବର୍ତ୍ତମାନ ପ୍ରସ୍ତୁତ ହେଇଯିବ। ସାଙ୍ଗେ ସାଙ୍ଗେ ଶାଗ ଭଜାଟା ହେଇଯିବ ଆଉ ଗରମ ଗରମ ଶାଗ ଭଜାଟା ଖାଇବୁ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ଏମିତି ଭାଜିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗୁଛି। ଦେଖନ୍ତୁ, ପୁରା ଶାଗ ହେଇଗଲା। ତାପରେ ଦେଖନ୍ତୁ, ଚାରିଟା ହାତ ପୁରା ସେ ଭିତରେ କଣ୍ଟେଷ୍ଟରେ ଚାଲିଛନ୍ତି, ଖାଇବାରେ ଲାଗିଛନ୍ତି। ଆପଣମାନେ ବି ଏମିତି ମାନେ ଗରମ ଗରମ ଶାଗ ଭଜା ଖାଆନ୍ତୁ। ଭଳ କେମିତି ହେଇଛି ଶାଗ ଭଜା? ଟେଷ୍ଟି, ବହୁତ ଟେଷ୍ଟି ହେଇଛି ଶାଗ ଭଜା। ସେଥିପାଇଁ ପୁରା ହାତ ଚାରିଟା ଲାଗିଛି ଆଉ ସାଙ୍ଗେ ସାଙ୍ଗେ ଏତିକି ପୁରା ଖତମ ହେଇଯିବ। ତାପରେ ଆମେ ରଖିଥିଲୁ ମୁନିକା ଶାଗ ତୋଳିଲା ପରେ ଫୁଲ ବି କିଛି ତୋଳିଥିଲୁ। ସେ ଫୁଲକୁ ଆମେ ପୁରା ଆଣିକି ସଫା କରିଦେଲୁ ଆଉ ଧୋଇକି ତାକୁ ଗୋଟେ ଗିନାରେ ରଖିଛୁ। ତାକୁ ବର୍ତ୍ତମାନ ଆମେ ପକୋଡ଼ା ତିଆରି କରିବୁ। ପକୋଡ଼ା ତିଆରି କଲା ପରେ ଆମେ ସମସ୍ତେ ବାଣ୍ଟିକି ଖାଇବୁ। ତାପରେ ଆଣିକି ସଫା କରିଦେଲୁ, ଧୋଇଦେଲୁ। ତାର କାମ ହେଉଛି ଏବେ ଖାଲି ଆମେ ପକୋଡ଼ା ତିଆରି କରିବୁ। ବର୍ତ୍ତମାନ ତାକୁ ସବୁ ପାଉଡ଼ର ଦେଇକି ଗୋଳା ଗୋଳି କରିଦେଇକି ବର୍ତ୍ତମାନ ଚୁଲିରେ ଆମେ ନେଇକି ଛାଣିଦେବା ତାକୁ କଡ଼େଇରେ ପକେଇକି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ହେଇଛି। ପୁରା ଫୁଲ ଆଉ କଢ଼ ମିଶିକି ଅଛି ସବୁ। ଏଇ ଫୁଲ କଢ଼ ସବୁ ମିଶେଇକି ଆମେ ଛାଣିବୁ। ଆପଣମାନେ ଦେଖୁଥାନ୍ତୁ ଆଗକୁ ଆଗକୁ ଭିଡ଼ିଓ। ବର୍ତ୍ତମାନ ଦେଖନ୍ତୁ, ମୁଁ ଫୁଲକୁ ଛାଣିଦେଲି ଆଉ ପକୋଡ଼ା ପ୍ରସ୍ତୁତ ହେଇଗଲା। ଆପଣମାନେ ଦେଖିପାରୁଥିବେ ପକୋଡ଼ା କେତେ ସୁନ୍ଦର ହେଇଛି। ମୁଁ ବି ଖାଇକି ଟେଷ୍ଟ ଦେଖୁ। ଏମିତି ମୁଁ ଯେମିତି ପକୋଡ଼ା ତିଆରି କରିଛି, ଏମିତି ପକୋଡ଼ା ତିଆରି କରିକି ଖାଆନ୍ତୁ। କେମିତି ଲାଗିଲା? ଭଲ ଲାଗୁଥିଲେ କି ଆପଣମାନେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଅଲ୍ ନୋଟିଫିକେସନକୁ